नेक्स्ट प्लीज। हेलो सर। हाँ मैम। सर पिलाटर मुहटे आपण मुह सहित मैच करनु हाँ डबल रोल गले किछि मात्रा मुझे टिके मैच हो जाए। अच्छा धृतराष्ट्रंकर 100टा पुଅ ଥିଲେ ତାଙ୍କର ଏକମାତ୍ର ଝିଅ ଥିଲା ସେ ଝିଅର ନାଁ କ'ଣ କହିପାରିବ? सॉरी सर मुझे जानी सर। सर कौन थिला ताको झियो ना सर? ଆରେ ଧୃତରାଷ୍ଟ୍ରଙ୍କ ଝିଅଙ୍କ ନା କ'ଣ ଗୋଟେ ଥିଲା ସାର୍ କ'ଣ ଥିଲା? ତମ ତ କାଢ ପାଇବନି କାଇଁ ବୁଝାଥିଲ? ଛାଡ଼ ସେ ଝିଅର ନାଁରୁ କ'ଣ ମିଳୁଛି ସିଏ କାହାକୁ ଥବ ସିଏ ବାହା ସାଙ୍ଗେ କୁଆଡ଼େ ଯିବଣି। ଆଚ୍ଛା ମହାଭାରତରେ ଭୀମ ଆଉ ହନୁମାନଙ୍କର ଝଗଡ଼ା କ'ଣ ପାଇଁ ଲାଗିଥିଲା? ଦେଖନ୍ତୁ ସାର୍ ମୁଁ ତ ସ୍ପଟ୍ ଉପରେ ନଥିଲି ତଥାପି ମତେ ଯାହା ଲାଗୁଛି ଭୀମ ହୁଣ୍ଡାଳିଆ ଲୋକ ସେ ବୋଧେ ହନୁମାନଙ୍କୁ ଆଗତୁରା କ'ଣ କହିଛି ସେଠୁ ହେଇଛନ୍ତି ମରାମରି ଆଉ କ'ଣ। ଆଚ୍ଛା ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସାର୍ ସୂର୍ଯ୍ୟ ଉଦୟ ସାର୍ ଆମେ ତ ସକାଳୁ ଉଠି ଝାଡ଼ା ଫାଡ଼ା ଗଲାବେଳକୁ ଏଇପଟେ ଉଇଥାନ୍ତି ଏଇଟା ବୋଧେ ପୂର୍ବ ଦିଗ କି କ'ଣ? ହଁ ତ ସାର୍ ପୂର୍ବ ଦିଗ ଆଉ ପୂର୍ବ ଦିଗ ସାର୍। ଆଉ ଅସ୍ତ? ଅସ୍ତ ସାର୍ ଅସ୍ତ କି କଥା କହନ୍ତି ଆମେ ପୁଣି ଖାଇ ପିଇ ଯା ଜଳଖିଆ କରି କାମ ଧାମକୁ ଯିବୁ ନା କୋଉ ପଟେ ଅସ୍ତ ହବ ଜଗିକି ବସିବୁ। ଆଚ୍ଛା କହିଲା ବର୍ଷା କେମିତି ହୁଏ? ସାର୍ ବର୍ଷା କେତେବେଳେ ଝିପି ଝିପି ହୁଏ କେତେବେଳେ ଦୁମୁ ଦୁମୁ ଗାଳି ପକାଏ ସେଟା କ'ଣ ହାତର କଥା। ପୃଥିବୀଟା ଆମର କୋଉ ଗୋଲାର୍ଦ୍ଧରେ ଅବସ୍ଥିତ କହିଲ? ପୃଥିବୀଟା ତ ଟୋଟାଲ ଆମର ସେଣ୍ଟର ଉପରେ ଆଉ ମାନେ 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 ପୁଣି କ'ଣ ଟୋଟାଲ ତ ଆମର ଭୁବନେଶ୍ୱର ଉପରେ ଆଉ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପଳେଇବା ଷ୍ଟେସନ ସେ ଆର ପାଖକୁ ପଳେଇବା 6 ନମ୍ବର ପ୍ଲାଟଫର୍ମ ଜଷ୍ଟ ଟିକେ ଗାଡ଼ି ପଡ଼ିବ ପୃଥିବୀ ଆଉ ଆମେ କ'ଣ ଦେଖିନୁ?